ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର ଶୁଣିଥିଲି, କିନ୍ତୁ ଆଜି ଦେଖିବାକୁ ବି ମିଳିଗଲା। ଆଉ ମଣି କଣ ଖବର? ତ ଆଜି ସକାଳୁ ସକାଳୁ ବହୁତ ଜୋର ବର୍ଷା ହଉଥିଲା, ଆଉ ବର୍ଷା ଛାଡିଲା ପରେ ୱେଦର କିଛି ଏମିତି ଥିଲା। ତାପରେ ମୋର ଦୁଇ ସାଙ୍ଗ ଘରକୁ ଆସିଥିଲେ, ତାଙ୍କୁ ଚା ପାଣି ଦେଇ ସ୍ୱାଗତ କଲା ପରେ ଆମେ ବାହାରି ପଡିଲୁ କେନାଲ ଆଡେ ବୁଲିବା ପାଇଁ। ଭାଇ ଏଠୁ ମୁଁ ପଡୁ ପଡୁ ଆଜି ବଞ୍ଚିଗଲି। ଆଉ କିଛି ଟାଇମ ପାଣି ଭିତରେ ଏଞ୍ଜୟ କରୁ କରୁ ମୋ ସାଙ୍ଗକୁ ତା ଏକ୍ସ ମାଣ୍ଡୁ କଥା ମନେ ପଡିଗଲା। ଆଉ ରିଟର୍ନ ଫେରିବା ବାଟରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଲା। ତାପରେ ସାଙ୍ଗମାନଙ୍କୁ ବାଏ ବାଏ କରି ଘରକୁ ଆସି କାଲି ରାତିର ବଞ୍ଚିଥିବା ପନିର ଚିଲି ସହିତ ରୁଟି ଖାଇଥିଲି, ଆଉ ଗାଧେଇ ପାଧେଇ ଫ୍ରେଶ ହେଇଗଲି। ଭାଇ ଆଜି ଦିନ ସାରା ପୁରା କ୍ଲାଉଡି ୱେଦର କରିଥିଲା। ଲଞ୍ଚ କରିକି ଟିକେ ଆଖି ଲାଗିଥିଲା କି ନାହିଁ, ହାରାମି ସାଙ୍ଗମାନେ ପୁଣି କଲ୍ କରିକି ଡାକିଦେଲେ, ଆଉ କହିଲେ ଚାଲ ଯିବା ଫୁଡ ବ୍ଲଗ କରିବା ପାଇଁ। ଭାଇ ମୁଁ ଏତେ ନିଦରେ ଥିଲି ଯେ ବାଇକ୍ ବି ଠିକ ସେ ଚଲେଇ ପାରୁନଥିଲି। ଫୁଡ ବ୍ଲଗ ନାଁରେ ଫାଷ୍ଟ ଆମେ ଗୁପଚୁପ ଟୁସିଲୁ, ତାପରେ ଟିକେ ବୁଲାବୁଲି କରି ଆସିଗଲୁ ମଟର ଝୋଳ ପିଇବା ପାଇଁ। ଭାଇ ଏତିକିରେ ବି ପେଟ ପୁରିଲାନି ଯେ ଆମେ ଡାଲି ବରା ବି ଖାଇଲୁ। ଭାଇ ଫୁଡ ବ୍ଲଗ ନାଁରେ ମୋ ଭଳିଆ ଗୋଟେ ନିରୀହ ପିଲାକୁ ଆଣି ଏତେ ଟୁସେଇଲେ ଯେ ଭାଇ କାଲି ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ତ ରହୁଛି ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ବାଏ ବାଏ।